ଖୋଲିଛି ବିଜୁ ଦକ୍ଷତା ବିକାଶ କେନ୍ଦ୍ର। ଭୂତକୋଟି ପାଲଟିଛି ବିଜୁ ଦକ୍ଷତା ବିକାଶ କେନ୍ଦ୍ର। ଜମୁଛି ଅସାମାଜିକ ଯୁବକଙ୍କ ଆଡ୍ଡା। ବେଗୁନିଆ ସ୍ଥିତ ଆଦର୍ଶ ବିଦ୍ୟାଳୟ ନିକଟରେ ଖୋଲାଯାଇଥିବା ବିଜୁ ଦକ୍ଷତା ବିକାଶ କେନ୍ଦ୍ରଟି ଏବେ ବହୁ ଅବ୍ୟବସ୍ଥା ଭିତରେ ଗତି କରୁଛି। ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର 2008 ଡିସେମ୍ବରରେ 75 ଲକ୍ଷ ଟଙ୍କା ବ୍ୟୟରେ ଏହି କେନ୍ଦ୍ରଟି ଏଠାରେ ଖୋଲାଯାଇଥିଲା। କିନ୍ତୁ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କେନ୍ଦ୍ରଟିର ଭାଗ୍ୟ ଧୀରେ ଧୀରେ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଥିବା ବେଳେ ସରକାରଙ୍କର ଲକ୍ଷ୍ୟ ହାସଲ ହୋଇପାରୁନାହିଁ। ବିଜୁ ବାବୁଙ୍କ ନାଁରେ ଏ ଯେଉଁ ଘର ଦକ୍ଷତା ହେଇଛି, ଏଠି ଦକ୍ଷତା କାହାର ହେଉଛି? ଇଏ ଘର କାହିଁକି ହେଇଥିଲା, କାହା ଦକ୍ଷତା ପାଇଁ ହେଇଥିଲା? କିନ୍ତୁ ଇଏ ଘରର ଅବସ୍ଥା ଯାହା, ଇଏ ଘରରେ ଗଛ ଉଠିଲାଣି, ଝରକା କବାଟ କୁଆଡ଼େ ଗଲାଣି, 1/10 ଭାଗରେ କାମ ହୋଇଛି, ମାଟି ଖସିଲାଣି ସିମେଣ୍ଟ, ଏବଂ ଦ୍ୱିତୀୟରେ ଏଠି ମଦ ଗଞ୍ଜେଇ ଅଫିମର ବିକାଶ ହେଇଛି, ଏଇଟା ଦକ୍ଷତା ଏଠି ବଢ଼ୁଛି। ତେଣୁ ବେଗୁନିଆର ପ୍ରକୃତ ଅଞ୍ଚଳର କୌଣସି ପିଲାର ଏଠି ଦକ୍ଷତା ହେଇନି। ଯଦି ଆଗାମୀ ଦିନରେ ଅନୁଷ୍ଠାନର ବିକାଶ କିଛି ନ ହୁଏ, ତାହେଲେ ଜନ ଅସନ୍ତୋଷ ବେଗୁନିଆରେ ଦାନା ବାନ୍ଧିବ ଆଗାମୀ 24 ଇଲେକ୍ସନରେ। ବିଜୁ ଦକ୍ଷତା ବିକାଶ କେନ୍ଦ୍ର ବେଗୁନିଆ, ଏଠି ଜଣେ ପିଲା ଭଲରେ ପାଠ ପଢ଼ି ତା'ର ଦକ୍ଷତାକୁ ସାଥିରେ ନେଇ ତା'ର କାମରେ ଲଗେଇଛି, ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରୁନାହିଁ। ଆଜି ଆପଣମାନେ ଏଠି ଦେଖିପାରୁଥିବେ, ତାଲା ଝୁଲୁଛି। ବହୁ ଟଙ୍କାରେ ନିର୍ମିତ ଏ ଗୃହର ସଦ୍ବ୍ୟବହାର ହଉ, ଲୋକଙ୍କ କାମରେ ଲାଗୁ, ଏ ମିଛ କହି କେତେ ଦିନ ଆପଣ ଏମିତି ଚଲେଇଥିବେ? ବିଜୁ ଦକ୍ଷତା କେନ୍ଦ୍ରର ଘରର ମୁଖ୍ୟ ଦ୍ୱାରର ଭିତରପଟୁ ତାଲା ପଡ଼ି ରହିଥିବା ବେଳେ ଆଗପଟେ ଏକ CCTV କ୍ୟାମେରା ଲଗାଯାଇଥିଲା। କିନ୍ତୁ ଘରଟି କରୋନା ଆରମ୍ଭ ହେବା ପୂର୍ବରୁ ତାଲା ପଡ଼ିଥିବା ବେଳେ ତା ପରଠାରୁ କେହି କେବେ ଖୋଲିନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ଘର ବନ୍ଦ ପଡ଼ିବା ଯୋଗୁଁ ଏବେ ନିଶା ମାଫିଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏହି କେନ୍ଦ୍ର। ଏ ଘରଟି ଏବେ ସରକାରଙ୍କର କେଉଁ ବିଭାଗ ଅଧୀନରେ ଅଛି ନା କୌଣସି ବ୍ୟକ୍ତି ନିଜସ୍ୱ ମାଲିକାନାରେ ରଖିଛନ୍ତି, ତାହା କେହି କହିପାରୁନାହାନ୍ତି। ଫଳରେ ପ୍ରଶାସନର ଦୃଷ୍ଟି ଆଡ଼ୁଆଳରେ ଥିବା ଏବଂ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କୋଠାଟି ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉନଥିବାରୁ ଘରଟି ସମ୍ପୂର୍ଣ୍ଣ ଭୂତକୋଠିରେ ପରିଣତ ହୋଇଛି। 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବ୍ୟୟରେ ଏହା ନିର୍ମିତ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ତାର ସବୁ ମାନେ ଛାଡ଼ିକି ଛାତ ଛାଡ଼ିଲାଣି, ତାପରେ ତା ଭିତରେ ଯେଉଁ ଚେୟାର ଫେୟାର ଥିଲା ସବୁ ନେଇସାରିଲେଣି, କାଚ ଫାଚ ଭାଙ୍ଗିକି ବର୍ତ୍ତମାନ ଏଇ ଅବସ୍ଥା ବର୍ତ୍ତମାନ ପୁରା ଖରାପ। ପିଲାମାନେ 4 ଜଣ ଯାଉଥିବା ବେଳେ ଆମର ଓଡ଼ିଶାରୁ ଏଠି ଦକ୍ଷତା ବିକାଶ କେନ୍ଦ୍ର କରିକି କେଉଁ ଦିନ ପାଇଁ ଗୋଟେ ଖୋଲି ନାହାନ୍ତି? ଅତି ଲଜ୍ଜାକର ବିଷୟ, ଋଣ ଭାଡ଼ରେ ଜନସାଧାରଣ ବୁଲିଲା ବେଳେ ଏଗୁଡ଼ାକ କ'ଣ ପାଇଁ କରୁଛନ୍ତି ସରକାର? ମୋର ପ୍ରଶ୍ନ ଆକ୍ଚୁଆଲି ଆମେ ଦେଖୁଛୁ, ଏ ବର୍ଷ ଟ୍ରେନିଂ ପାର୍ଟନର ନୂଆ ଏବେ ସବୁ MAU କରୁଛନ୍ତି, ତ ଯିଏ ଆଗରୁ ତାକୁ ଇଣ୍ଡକ୍ସ ନେଇଥିଲା ସେଟାକୁ ତ ସେ ତାକୁ କିଛି ଫଙ୍କସନାଲାଇଜ୍ କରେଇଲାନି, କୋଭିଡ ପରେ ପରେ ସେ ଓବାନ୍ ହେଇଗଲା। ତ PI ମାନଙ୍କୁ ଗୋଟେ ଚଲେଇଛୁ ଚେଷ୍ଟା କାହାକୁ ଗୋଟେ ଆଲର୍ଟ କରିବା ଲାଗି, ଇଣ୍ଡକ୍ସ ବୋଲି ଗୋଟେ କମ୍ପାନୀ ନେଇଥିଲା, ତ ତା ନାଁରେ ଅଲରେଡି ଆପଣଙ୍କର ସେ ଯୋଉ ଯେତିକ ତାର ସିକ୍ୟୁରିଟି ଡିପୋଜିଟ୍ ସେଟା ସିଜ୍ ହେଇଛି, ପ୍ଲସ୍ ତା ନାଁରେ ଏବେ ଲିଗାଲ ପ୍ଲିଡରଙ୍କ ଥ୍ରୋରେ କେସ୍ ଦିଆହେଇଛି, ଯୋଉ ଲକ୍ଷ କେତେ ଟଙ୍କା ସେ ଡିପୋଜିଟ୍ କରିବା ଲାଗି। ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା ବିଜୁ ଦକ୍ଷତା ବିକାଶ କେନ୍ଦ୍ରର ଭାଗ୍ୟ କ'ଣ, କାହା କାମରେ ଲାଗୁଛି ଏହି ବିଜୁ ଦକ୍ଷତା ବିକାଶ କେନ୍ଦ୍ର? ସ୍ଥାନୀୟ ପ୍ରଶାସନର ଏହା ଉପରେ ନଜର ପଡୁଛି ତ? ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।